କଂଗ୍ରେସ ଗୋଟିଏ ପରା ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ ରେ କେଳେଙ୍କାରୀ କଲେ ଗୋଲମୁଣ୍ଡାରେ ଏବଂ ପୁରା ଦେଖିଲା ମହାଲିଂ କଲେଜ ରେ କଣ ହେଲା ସାରା ରାଜ୍ୟ ଦେଖିଲା କେଳେଙ୍କାରିଆ ଦିବ୍ୟଶଙ୍କର କୁ ଉତ୍ସାହିତ କଲେ ଏବଂ ଦିବ୍ୟଶଙ୍କର ମିଶ୍ର ଯିଏ କେବଳ ମମିତା ନୁହଁ ସାଙ୍ଘାତିକ ଅଭିଯୋଗ ଆଣିଲେ ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେନି ରାଜ୍ୟ ତାର ପ୍ରମାଣ ହରିଶଙ୍କର ବାବୁ ତମେ ଗୋଟେ ପୋଷାକ ପିନ୍ଧିଥିଲ, ତମେ ଖାଇକି ସଚିବ ଥିଲ, ତମେ ମୁଖ୍ୟମନ୍ତ୍ରୀର ବ୍ୟକ୍ତିଗତ ସଚିବ ଥିଲ, ସେଇ ମଦ ମତରେ ତମେ ଯୋଉ ଭଳିଆ ଓଡ଼ିଶାଟାକୁ ମାନେ